ଆଜି ଆମ ଘରେ ଏମିତି ଗୋଟେ କାଣ୍ଡ ହେଇଗଲା ଯେ ମୁଁ ଦେଖି ମଥାରେ ହାତ ଦେଇଦେଲି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ମିନି ବ୍ଲଗ୍ରେ। ଆଜି ସକାଳୁ ଉଠି ପ୍ରଥମେ ନିଜକୁ ଟିକେ ସାଜେଇଲି। ତାପରେ ଭାବିଲି, ନିଜେ ତ ସାଜିଲି, ଏବେ ଠାକୁରଙ୍କୁ ମଧ୍ୟ ଟିକେ ସଜେଇବି। ତାପରେ ଠାକୁରଙ୍କୁ ପୂଜା କରି ମୋର ଆଜିର ଦିନଟା ଆରମ୍ଭ କଲି। ପୂଜା ସରିଲା ପରେ ମୁଁ ଯାଇଥିଲି ଦୋକାନକୁ। ଫେରିଲା ବେଳକୁ ଗୋଟେ ଫୁଲ ଡାଳ ଆଣି ଘରେ ଲଗେଇବି ବୋଲି ଭାବିଲି। ଭାବିଲି, ଏଇ ଫୁଲ ଡାଳଟିକୁ ଘରକୁ ନେଇଗଲେ ଘରଟା ଟିକେ ସୁନ୍ଦର ଲାଗିବ। ହେଲେ ଆମ ବାଡ଼ିର ଅବସ୍ଥା ଦେଖି ଫୁଲ ଡାଳ ମଧ୍ୟ ଭାବୁଥିବ, ମୋତେ ଏଇ ବାଡ଼ିକୁ କ'ଣ ପାଇଁ ଆଣିଲୁ ଭଉଣୀ? ऐसे तो नहीं होता। ବାଡ଼ିରେ ଏତେ ସୁନ୍ଦର ଫୁଲ ହେଇଥିଲା ନା, ଫୁଲଟା ଦେଖି ମୋର ମନ ହେଲା, ଏଇ ଫୁଲଟାକୁ କାନ ପାଖରେ ଲଗେଇଲେ ମୁଁ ଟିକେ ହିରୋଇନ୍ ଲାଗିବି। ଫୁଲଟିକୁ କାନ ପାଖରେ ଲଗେଇଲି, ହେଲେ ଆଇନାରେ ଦେଖିଲା ବେଳକୁ ହିରୋଇନ୍ ନୁହେଁ, ଆମ ଗାଁର ଫୁଲବାଲି ଲାଗୁଥିଲି। ପରେ ମୁଁ ଯାଇ ଫୁଲ ଡାଳଟିକୁ ଭଲ ଭାବରେ ଲଗେଇ ଦେଇଥିଲି, କାରଣ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷାରେ ଫୁଲ ଗଛ ଲଗେଇଲେ ଜଲ୍ଦି ଲାଗିଯାଏ, ସେଥିପାଇଁ ମୁଁ ଫୁଲ ଗଛକୁ ଲଗେଇଦେଲି। ଆଜି ଆମ ଘରେ ଏମିତି ଗୋଟେ କାଣ୍ଡ ହେଇଥିଲା ଯେ ମୁଁ ଦେଖି ନିଜେ ମଥାରେ ହାତ ଦେଇ ଦେଇଥିଲି। ଛାତ ଉପରକୁ ଗଲା ବେଳକୁ ମାଙ୍କଡ଼ମାନେ ଆମକୁ ପାଣି ଟାଙ୍କିର ପାଇପ୍ ଭାଙ୍ଗି ଦେଇଥିଲେ। ମୁଁ ଭାବିଲି ଟିକେ ଘର କାମ କରିବି, ହେଲେ ଦେଖିଲା ବେଳକୁ ଟାଙ୍କିରେ ପାଣି ହିଁ ନାହିଁ। ମୁଁ ଛାତ ଉପରକୁ ଗଲି, ଦେଖିଲା ବେଳକୁ ପାଇପ୍ ଭାଙ୍ଗି ଯାଇଛି। ପାଣି ଏମିତି ବାହାରୁଥିଲା ଯେମିତି ଟାଙ୍କି କହୁଛି, ମୋତେ ଆଉ ଏ ଘରେ ରହିବାର ହିଁ ନାହିଁ। ମୁଁ ଦୌଡ଼ି ଯାଇ ପାଇପ୍ ବନ୍ଦ କରିବାକୁ ଚେଷ୍ଟା କଲି, କିନ୍ତୁ ସେତେବେଳକୁ ଟାଙ୍କି କହୁଥିଲା, ଯେତେ ଦିନର ପାଣି ଜମେଇ ରଖିଥିଲୁ, ସବୁ ଆଜି ଫ୍ରିରେ ବାହାର କରିଦେଲି। ଯେହେତୁ ଆଜି ବହୁତ ଜୋରରେ ମେଘ ହେଉଥିଲା, ମୁଁ ଭାବିଲି ଆଜି ଟିକେ କିଛି ନୂଆ ଟ୍ରାଏ କରିବି। ସେଥିପାଇଁ ଯାଇଥିଲି ଭୁସୁଙ୍ଗା ପତ୍ର ଆଣିବା ପାଇଁ। ମେଘରେ ବି ଭିଜି ଭିଜି, ମେଘ ଦେଖି ମୁଁ ଛତାଟା ଆଣି ରୋଷେଇ ଘର ପାଖରେ ରଖିଦେଲି। ଭାବିଲି ବର୍ଷା ହେଲେ ନିଜେ ବ୍ୟବହାର କରିବି। ହେଲେ ଦେଖିଲା ବେଳକୁ ଛତା ତଳେ ବସିଛି ବିଲେଇ। ମୁଁ ଭାବିଲି ବର୍ଷା ଆସିବା ପୂର୍ବରୁ ବିଲେଇ ମୋ ଛତାକୁ ନିଜର ଘର କରିଦେଲା। ଏବେ ବର୍ଷା ହେଲେ ମୁଁ ନିଜେ ଭେଜିବି ଆଉ ବିଲେଇ ମୋ ଛତା ତଳେ ଆରାମରେ ବସି ମୋତେ ଦେଖୁଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇଠି ରହୁଛି। ଜୟ ଜଗନ୍ନାଥ।